ଜାନୁଆରୀ ମାସଟି ହେଉଛି ଆମ ପାଇଁ ବହୁତ ସ୍ପେଶାଲ୍ ମନ୍ଥ କାରଣ ସେହି ମାସରେ ହିଁ ଆମର ଦୁଇଟା ସ୍ପେଶାଲ୍ ଡେ ପଡ଼େ। ଫାର୍ଷ୍ଟ ତ ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ ପଡ଼େ ଆଉ ସେକେଣ୍ଡ ହେଉଛି ଶ୍ୟାମର ବର୍ଥଡେ। ତ ସେଇ ଶ୍ୟାମର ବର୍ଥଡେ ଆଉ ମ୍ୟାରେଜ୍ ଆନିଭର୍ସରୀ ମାତ୍ର 4-5 ଦିନ ଗ୍ୟାପ୍ରେ ହିଁ ପଡ଼େ। ଶ୍ୟାମର 16 ଜାନୁଆରୀ ଆଉ ଆମର 20 ଜାନୁଆରୀ। ତ ଏଇଟା ହେଉଛି 19 ଜାନୁଆରୀର ଭିଡ଼ିଓ କାରଣ 20 ଜାନୁଆରୀ ଯେହେତୁ ଆମର ଆନିଭର୍ସରୀ ଥିଲା ମୋ ହଜବେଣ୍ଡ ମୋତେ ଟ୍ରେଣ୍ଡସ୍ ନେଇକି ଯାଇଥିଲେ କିଛିଟା ଡ୍ରେସ୍ କିଣିଦେବା ପାଇଁ। ମୁଁ ଦୁଇଟା ଡେଲି ୟୁଜ୍ର ଡ୍ରେସ୍ କିଣିକି ଆଣିଥିଲି। ଆଉ ଶ୍ୟାମ ସେଇଠୁ ବାହାରିବାର ନା ଗନ୍ଧ ହିଁ ଧରୁନି କାରଣ ତାକୁ ସେଇଠି ହିଁ ଖେଳିବାର ଅଛି। ବହୁତ ଲାଇଟିଂ ହେଉଥିଲା ତ ସେ ସେଇଠି ଜିଦି କରୁଛି ମୁଁ ସେଇଠି ହିଁ ଖେଳିବି। ଛୋଟ ପିଲାଙ୍କୁ କ'ଣ କୁହାଯିବ, ତ ତାଙ୍କର ଯେଉଁଠି ଇଚ୍ଛା ସେ ସେଇଠି ହିଁ ଖେଳିବେ। ତ ତାକୁ ତା ବାବା ଜବରଦସ୍ତି ଉଠେଇକି ଆଣିଲେ ଚାଲ ଯିବା ବୋଲି ଘରକୁ। ସେ କେମିତି ହେଉଛି ଦେଖନ୍ତୁ, ପୁରା ହଇରାଣ କରିଦେଉଛି। ତାପରେ ଆମେ ଆସିଥିଲୁ ତିବ୍ବତୀୟାନ୍ ମୋମୋ ଖାଇବା ପାଇଁ। ଏଇଟା ହେଉଛି ଆମେ ଫାର୍ଷ୍ଟ ଟାଇମ୍ ଏଇ ରେଷ୍ଟୁରାଣ୍ଟରେ ଟେଷ୍ଟ କରିଥିଲୁ ଆଉ ଟେଷ୍ଟ ସବୁଠୁ ବକୱାସ୍ ହିଁ ଥିଲା। ଏଇଟା ମୋର ଚେନ୍ନାଇରେ ବୋଧେ ସେକେଣ୍ଡ ଟାଇମ୍ ମୋମୋ ଖାଇବା ଆଉ ମୋ ସ୍ୱାମୀଙ୍କର ଜୀବନରେ ଫାର୍ଷ୍ଟ ଟାଇମ୍ ମୋମୋ ଖାଇବା। ସିଏ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ମୋମୋଟା କେଉଁଥିରୁ ତିଆରି ହୁଏ। ତ ଫାର୍ଷ୍ଟ ଗୋଟେ ଶୋର୍ମା ଆଉ ଗୋଟେ ମୋମୋ ମଗେଇଥିଲୁ। ଶୋର୍ମାର ଟେଷ୍ଟ ବି ବହୁତ ହି ବକୱାସ୍। ଏଇଟା ଆକ୍ଚୁଆଲି ଶୋର୍ମା ଲେଖା ହେଇନଥିଲା, ଭେଜ୍ ରୋଲ୍ ଲେଖା ହେଇଥିଲା। ତ ସେଇଥିପାଇଁ ଆମେ ଟେଷ୍ଟ କରିବା ମଗେଇଥିଲୁ କାରଣ ଓଡ଼ିଶାରେ ତ ଆପଣ ଜାଣିଛନ୍ତି ରୋଲ୍ର ଟେଷ୍ଟ କେତେ ୟମ୍ମି। ଆଉ ମୋମୋର ତ କ'ଣ ଆଉ କହିବି, ମୋମୋ ତ ସମସ୍ତଙ୍କର ହିଁ ଫେଭରେଟ୍। କିନ୍ତୁ ଏଇ ଦୁଇଟା ମାନେ ଡିଶ୍ ଟେଷ୍ଟ କଲା ପରେ ଆପଣଙ୍କର ଟେଷ୍ଟ ପୁରା ହିଁ ଖରାପ ହେଇଯିବ। ବହୁତ ହି ବକୱାସ୍ ଟେଷ୍ଟ ଥିଲା। ତାକୁ ଯେମିତି ଖାଇକି ଆମେ ପୁଣି ଆସିଥିଲୁ। ଆଉ ଶ୍ୟାମକୁ ଦେଖିଦେଇଥିଲା ଗୋଟେ ଗାଡ଼ି, ତ ତାକୁ ସେଥିରେ ବସିବାର ନଥିଲା, ବାସ୍ ଗାଡ଼ି ପାଖକୁ ଯିବ, ଗାଡ଼ିକୁ ଟଚ୍ କରିବ ପୁଣି ରିଟର୍ନ କରିବ ଏମିତି କହିଥିଲେ। ତା ବାବା ତାକୁ ନେଇ ଭିତରେ ବସିଲେ, ବସି ତ ପାରିଲାନି। ଗୋଟେ କଚଡ଼ା ଖାଇଲା ପରେ କାନ୍ଦି କାନ୍ଦି ସେଠି ବାହାରକୁ ପଳେଇ ଆସିଥିଲା। ତାପରେ ଆମେ ଏମିତି ବୁଲିବାଲିକି ଆସିଥିଲୁ ଘରକୁ ଆଉ। ତ ଆଜିର ଭିଡ଼ିଓଟି ଏଇଠି ରହିଲା। ନମସ୍କାର, ବାଏ।